ଧାନମଣ୍ଡି ଯନ୍ତ୍ରଣାରେ ଛଟପଟ ପଦମପୁର ଚାଷୀ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥାର ପାହାଡ଼ ଷ୍ଟେଜ୍ ମ୍ୟାନେଜମେଣ୍ଟ ପାଇଁ ଜୋରଦାର ପ୍ରଚେଷ୍ଟା ସତ୍ତ୍ୱେ ଚାଷୀ ଅସ୍ତବ୍ୟସ୍ତ ମଣ୍ଡି ମିଲର ମଧୁଚନ୍ଦ୍ରିକାରେ ଶୋଷିତ ଚଷା ପୁଅ ସାରା ପଦମପୁରରେ ଏବେ ନିର୍ବାଚନ ତାତି ନିଆଁରେ ଘିଅ ପରି ଏବେ ପଦମପୁରକୁ ଆହୁରି ଉଷ୍ଣ କରିଛି ଚାଷୀ ଓ ଚାଷ ପ୍ରସଙ୍ଗ ଇନପୁଟ ସବସିଡି ହେଉ କି ଫସଲ ବୀମା ଅଥବା ଧାନ ମଣ୍ଡି କୃଷିକୁ ନେଇ ଏବେ ପଦମପୁରରେ ବହୁଛି 49 ପବନ ହେଲେ ପ୍ରତିଶ୍ରୁତି ପ୍ରତାରଣାର ମାୟାଜାଲରେ ଛନ୍ଦି ହୋଇ ଅଣନିଶ୍ୱାସୀ ପଦମପୁର ଚାଷୀ ଉପନିର୍ବାଚନରେ ବ୍ୟାକ୍ଫୁଟ୍ରେ ଥିବାରୁ ସରକାର ନଭେମ୍ବର 21 ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାର ନିଷ୍ପତ୍ତି ହେଲା ହେଲେ ପଦମପୁର ସହିତ ସମଗ୍ର ବରଗଡ଼ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାର ମାଳମାଳ ଚିତ୍ର ପଦମପୁର ଉପନିର୍ବାଚନ ପ୍ରମୁଖ ପ୍ରସଙ୍ଗ ଚାଷୀଙ୍କ ସମସ୍ୟା ଚାଷୀମାନେ ଆନ୍ଦୋଳନକୁ ବି ଓହ୍ଲାଇଛନ୍ତି କିନ୍ତୁ ତାଙ୍କୁ ଠକିବା ପାଇଁ ଲଲିପପ୍ ଦେବା ପାଇଁ ରାଜ୍ୟ ସରକାର କିଛି ଘୋଷଣା ବି କରିଛନ୍ତି କିନ୍ତୁ ରିଆଲିଟି କ'ଣ ରିମୋଟ୍ ଏରିଆରେ ପଦମପୁରର ରିମୋଟ୍ ଏରିଆରେ ଚାଷୀଙ୍କ ରିଆକ୍ସନ୍ କ'ଣ କି ପଦମପୁର କି ପାଇକମାଲ କି ଛାରବନ୍ଦ ସବୁଠି ସବୁ ମଣ୍ଡିରେ ଦଲାଲ ରାଜ ମିଲର୍ସଙ୍କ ପ୍ରାଦୁର୍ଭାବ ଅନ୍ୟାନ୍ୟ ସୁବିଧା ସୁଯୋଗ କଥା ଛାଡ଼ନ୍ତୁ ମଣ୍ଡିରେ ଧାନ ରଖିବା ପାଇଁ ନାହିଁ ଉପଯୁକ୍ତ ବ୍ୟବସ୍ଥା ସବାରୀ ଅପନେ ସାମାନ କି ଜିମେଦାର ଭଳି ଧାନର ସୁରକ୍ଷା ଚାଷୀ କାନ୍ଧରେ ଶହଶହ ବସ୍ତା ଧାନ ପଡ଼ିଛି ଉଠିବାର ନାଁ ନାହିଁ ଏମିତି ସମୟ ଗଡ଼ି ଗଡ଼ି ଟୋକନ ଲାପ୍ସ ହୋଇଗଲେ ବି ମିଲର ତାର ଅସଲ ରଙ୍ଗ ଦେଖାଇବ 2040 ଟଙ୍କା ବଦଳରେ ଧାନ ଉଠିବ ମାତ୍ର 1200 ଟଙ୍କାରେ ଜଲ୍ଦି ଯଦି ମଣ୍ଡି ଖୋଲିତା ଆମର ଚାଷୀମାନଙ୍କ ଲାଗି ଏଇଟା ଯେନ୍ ଆମର ନଭେମ୍ବର 1 ଖୋଲିବାର କଥା କିନ୍ତୁ ଏବେ ଆମର 21 ଖୋଲିଲା ଯେନ୍ତା ଚାଷୀ ଗୋଟେ ହଇରାଣ ହେବେ କିନ୍ତୁ ବାସ୍ତବିକତା ତାର ମାନେ ଛୋଟ ଚାଷୀ ଯେନ୍ ବେନିଫିଟ ନେବାର କଥା ଇ ଭୁଲ କୃଷି ନୀତି ଲାଗି ଛୋଟ ଚାଷୀ ମାନେ ତାର ପ୍ରାପ୍ୟ ପାଇନି ପାରିବେ ସେହି ବରଗଡ଼ ଜିଲ୍ଲାରେ ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 100 ଟଙ୍କା ବୋନସର ଘୋଷଣା କରିଥିଲେ ପଦମପୁର ସନିକଟ ଛତିଶଗଡ଼ରେ ଚାଷୀଙ୍କୁ 500 ଟଙ୍କା ବୋନସ ମିଳୁଥିବା ବେଳେ ଓଡ଼ିଶାରେ ସବୁକିଛି ଘୋଷଣାରେ ହିଁ ସୀମିତ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲ ହଜିଯିବା ଯୋଗୁଁ ମଧ୍ୟ ଚାଷୀ ମାତ୍ର 1200 ଟଙ୍କାରେ ଧାନ ବିକିବାକୁ ଛାରବନ୍ଧରେ ବାଧ୍ୟ ହେଉଛନ୍ତି ଏ କଣ ପଦମପୁରରେ ଛାତି ଫୁଲେଇ ବୁଲୁଥିବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାରିବା ପଣିଆ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପଦମପୁରରେ ବିଜେଡି ବିକାଶର ଗାଥା ଗାଉଥିବା ବେଳେ ତାଙ୍କ ଆଖିକୁ କ'ଣ ଚାଷୀଙ୍କ ଲୁହ ଦେଖାଯାଉନି ବରଗଡ଼ରେ ମିଲର ମାନଙ୍କର ଏତେ ଦୁରାତ୍ମ ବଢ଼ିଯାଇଛି ପିସିରେ ଧାନ କିଣା ବ୍ୟବସ୍ଥାକୁ ଏମିତି ବୁଡ଼େଇ ରଖିଛନ୍ତି ଯେ ସରକାରୀ ନିର୍ଦ୍ଦେଶକୁ ବି ସେମାନେ ଫୁ କରି ଉଡ଼ାଇ ଦେଉଛନ୍ତି ପଦମପୁର ତରୁଣ ସାହୁ ଓ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍